ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା। ମେ 13ରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟ, ମେ 16ରେ ଗଣତି। ସିଓଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ସ୍ଥଗିତ ରହିଥିଲା। ଫ୍ୟାନ୍ ଓ ଏସିରୁ ବଢ଼ିପାରେ ସଂକ୍ରମଣ। ଗବେଷଣାରୁ ଆସିଲା ସାଂଘାତିକ ତଥ୍ୟ। ବାୟୁମଣ୍ଡଳରେ ଘୁରି ବୁଲିବା ସହ କେଇ ସେକେଣ୍ଡରେ ଶରୀରରେ ପ୍ରବେଶ କରୁଛି ଭାଇରସ। ଏପଟେ ଅସ୍ଥାୟୀ ମେଡିକାଲରେ ପରିଣତ ହେବ କଲ୍ୟାଣ। ଦେଶର କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ଟିକାକରଣ ପ୍ରକ୍ରିୟାକୁ ନେଇ ମଧ୍ୟ ଆଲୋଚନା। ଉତ୍ପାଦନ ବଢ଼ାଇବା ଉପରେ ଜୋର। ଟିକା ଉତ୍ପାଦନ ପାଇଁ ପୂର୍ଣ୍ଣ କ୍ଷମତା ଉପଯୋଗ କରିବାକୁ ପରାମର୍ଶ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଷଡଯନ୍ତ୍ର ମାମଲା। ଆଉ 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ଯୁବତୀ ସାମିଲ। ଏଯାଏ ମୋଟ 6 ଜଣଙ୍କୁ ଗିରଫ। 40 ବର୍ଷର ସମସ୍ୟାରେ ପଡ଼ିଲା ସମାଧାନର ପୂର୍ଣ୍ଣଚ୍ଛେଦ। ଅନୁଗୁଳ ଚାଷୀଙ୍କୁ ସାହାଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚକବନ୍ଦୀ ବ୍ୟବସ୍ଥାରେ ଥିବା ଅବହେଳାଙ୍କୁ ସୁଧାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଜମି ମାଲିକାନା ପାଇବା ଆଶାରେ 92 ମୌଜାର ହଜାର ହଜାର ଚାଷ। ଭାଇରାଲ ଅଡିଓ ଖୋଲିଦେଲା ଦିଦି ମମତାଙ୍କ ମୁଖା। ଡେଡ୍ଲାଇନ୍କୁ ନେଇ କୁତ୍ସିତ କୂଟନୀତି। ନିର୍ବାଚନ ହିଂସାରେ ମୃତକଙ୍କୁ ନେଇ କରୁଛନ୍ତି ଭୋଟ ବ୍ୟାଙ୍କ ପଲିଟିକ୍ସ। କେନ୍ଦ୍ରୀୟ ସୁରକ୍ଷା ବଳକୁ ମଧ୍ୟ ଦେଇଛନ୍ତି ଧମ। ଏବଂ ଆଇପିଏଲ୍ ମହାସମର ହାଇଦ୍ରାବାଦକୁ ମାତ୍ ଦେଲା ମୁମ୍ବାଇ। 137 ରନ୍ରେ ଅଲ୍ ଆଉଟ୍ ହେଲା ହାଇଦ୍ରାବାଦ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବିଜୟ ହାସଲ କଲା ରୋହିତ ବାହିନୀ।